Hi friends, welcome to GS classes. ଆଗକୁ ପଡ଼ିଛି ପଥ ବହୁ ଦୂର ଚାଲିବା ପାଇଁ କି ବାକି ଚାଲିବି ନ ପଡ଼ି ଥକି ମୁଦିବା ଆଗରୁ ଆଖି। ବନ୍ଧୁଗଣ, ଯାହା ଘଟି ଯାଇଛି, ଯାହା ହେଇଯାଇଛି ସେ କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଗକୁ କ'ଣ ଆସୁଛି ସେଇଟା ଦେଖନ୍ତୁ, ସେ ଉପରେ ଫୋକସ୍ କରନ୍ତୁ। ମୁଁ ଯାହା କହୁଛି ଆପଣମାନେ ଠିକ୍ ବୁଝିପାରୁଥିବେ। ମୁଁ କହୁଛି ଏଏସଓ ଏକ୍ଜାମିନେସନକୁ ନେଇ କହୁଛି। ଯେଉଁମାନେ ଭାବୁଛନ୍ତି ଯେ ଏଏସଓ ଏକ୍ଜାମ୍ ଖରାପ ହେଇଛି କି ଏଏସଓ ଏକ୍ଜାମ୍ ହେବନି, ସିଲେକ୍ସନ୍ ହେବନି, କେଉଁ ପେପର୍ ଖରାପ ହେଇଛି ବୋଲି ଭାବୁଛନ୍ତି ନା, ଏସବୁ ଭାବନ୍ତୁ ନାହିଁ। ଟିକେ ଦୁଃଖ ଲାଗିବ, କିନ୍ତୁ ଲାଇଫରେ ଫେଲର ବି ଆସିବ, ସକ୍ସେସ୍ ବି ଆସିବ। ତେଣୁ ଫେଲରକୁ ଡରିକି ଯଦି ଆମେମାନେ ରହିଯିବା, ଅଟକିଯିବା, ଗୋଟେ ଜାଗାରେ ବସିଯିବା ନା, ଯଦି ଗିଭ୍ ଅପ୍ କରିଦେବା, ତାହେଲେ ଲାଇଫ୍ ଟାଇମ୍ ପାଇଁ ଲୁଜରର ମାନ୍ୟତା ପାଇଯିବା। ସୋ ଏକ୍ଜାମ୍ ଯାହା ବି ହେଇଥାଉ, ଏଇସବୁ ଏକ୍ଜାମ୍ ଯାହା ବି ହେଇଥାଉ ନା କାହିଁକି, ମୁଭ୍ ଅନ୍, ଆଗକୁ ବଢ଼ନ୍ତୁ। ଫେଲର ବି ଅଛି, ସକ୍ସେସ୍ ବି ଅଛି। ତେଣୁ ବି ଷ୍ଟ୍ରଙ୍ଗ ୟାର, ବି ଷ୍ଟ୍ରଙ୍ଗ। ତ ଦେଖନ୍ତୁ, ଆମର ୟୁନିଭର୍ସରେ, ଆମର ନେଚରରେ ନା ସବୁ ଡଟ୍ସ କନେକ୍ସନ୍ ହେଇକି ଥାଏ। ଆପଣ ଯେଉଁ ସବୁ ପରିଶ୍ରମ କରୁଛନ୍ତି, ଏଫର୍ଟ ଦେଉଛନ୍ତି, ହେଡ୍ ୱାର୍କ କରୁଛନ୍ତି ନା, ଯଦି ଅନେଷ୍ଟ ୱେରେ ଯଦି ଆପଣ ପାଠ ପଢ଼ୁଛନ୍ତି ନା, ତ ଯଦି ଆଜି ଆପଣ ସକ୍ସେସ୍ ନ ପାଉଛନ୍ତି, ଫ୍ୟୁଚରରେ ବହୁତ ବଡ଼ ସକ୍ସେସ୍ ପାଇବା ପାଇଁ ଆପଣ ଅଛନ୍ତି, ପାଇବାର ଅଛି। ସୋ ଡୋଣ୍ଟ ଗିଭ୍ ଅପ୍, ଜଷ୍ଟ ମୁଭ୍ ଅନ୍, ଜଷ୍ଟ ୱାର୍କ। ଓକେ। ସୋ ଆପଣ ଏଇସବୁ ଏକ୍ଜାମିନେସନ୍ ଖରାପ ହେଇଯାଇଛି, କଟ୍ ଅଫ୍ କେତେ ଯିବ, ସିଲେକ୍ସନ୍ ହେବ କି ନାହିଁ, ଯଦି ଏଇସବୁ ଜିନିଷକୁ ମାଇଣ୍ଡରେ ଏବେ ରଖିକି ଡିପ୍ରେସନ୍, ଡିଷ୍ଟ୍ରାକ୍ସନ୍ ହେଇକି, ଟେନସନ୍ ନେଇକି ଯଦି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବେନି ନା, ନେକ୍ସଟ ଏକ୍ଜାମ୍ ବି ଖରାପ ହେଇଯିବ। ଦେଖନ୍ତୁ, ଆଜି ଯାହା ବି ହେଇଛି, ଏଥିରୁ ଆପଣ କ'ଣ ଭୁଲ କରିଛନ୍ତି, କ'ଣ ୱିକ୍ ପଏଣ୍ଟ ଅଛି ଆପଣଙ୍କର, ସେ ୱିକ୍ ପଏଣ୍ଟକୁ ଲେଖନ୍ତୁ। ସେ ୱିକ୍ ପଏଣ୍ଟ ଲେଖନ୍ତୁ, ଖୋଜନ୍ତୁ ଆପଣଙ୍କ ଭିତରେ କ'ଣ କମି ଅଛି। ତ କେଉଁ ରିଜନ୍ ପାଇଁ ଏ ଏକ୍ଜାମ୍ରେ ମୁଁ ଫେଲ୍ ହେଲି, କି ମାର୍କ କମିଗଲା, କି ଏକ୍ଜାମ୍ ଖରାପ ହେଲା, ସେ ରିଜନ୍ ବାହାର କରନ୍ତୁ। ଏଣ୍ଡ ନେକ୍ସଟ ଏକ୍ଜାମ୍ରେ ଯେମିତି, ଯେ ନେକ୍ସଟ ଏଣ୍ଟ୍ରାନ୍ସରେ ଯେମିତି ସେଇ ରିଜନ୍କୁ, ସେଇ କମିକୁ ଆପଣ ମେହସୁସ୍ କରିବେନି, ତାକୁ ଏଫର୍ଟରେ ଲଗାଇବେ। ବୁଝିଲେ ନା? ସୋ ଡୋଣ୍ଟ ବି ପ୍ୟାନିକ୍। ଫାଷ୍ଟ କହିଥିଲି ନା, ଲାଇଫରେ ଯେଉଁ ଆମର ଯେଉଁ ଅଛି ୟୁନିଭର୍ସ ନା, ଯଦି ଆପଣ ଅନେଷ୍ଟ ୱେରେ ହାର୍ଡ଼ୱାର୍କ ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି ନା, ଅନେଷ୍ଟ ୱେରେ, ତ ଆପଣଙ୍କ ପାଇଁ ଗ୍ରେଟ୍ ଜିନିଷ ଫ୍ୟୁଚରରେ ଥିବ, ମହାନ ସକ୍ସେସ୍ ଥିବ। ଆପଣ ସାମାନ୍ୟ ଏଇସବୁ ନ ପାଇପାରନ୍ତି, ଫ୍ୟୁଚରରେ ବଡ଼ ଅଫିସର ହେଇପାରନ୍ତି, କି ଆହୁରି ବହୁତ ବଡ଼ କାମ କରିପାରନ୍ତି। ସାମାନ୍ୟ କହୁନି କେଉଁ ଜବ୍କୁ, ସବୁ ଜବ୍କୁ ମୁଁ ରେସ୍ପେକ୍ଟ ଦିଏ, କିନ୍ତୁ ମୁଁ କହିବା ଅର୍ଥ ଯେ ଡୋଣ୍ଟ ବି ପ୍ୟାନିକ୍, ଡୋଣ୍ଟ ବି ଷ୍ଟ୍ରେସଫୁଲ୍। ଓକେ। ସୋ ନେକ୍ସଟ ଆଗକୁ ବହୁତ ଏକ୍ଜାମ୍ ଆସୁଛି, ସେଥିପାଇଁ ପଢ଼ନ୍ତୁ। ନେକ୍ସଟ ଆମର ଆସିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓମାସ୍ ଏକ୍ଜାମ୍ ଅଛି। ଆମର ଯେଉଁ ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, E1 ଆମର ଗ୍ରେଡ୍ A ଗ୍ରେଡ୍ B ସର୍ଭିସ୍ ସେଇଟା। ଓକେ। ତ ସେଥିପାଇଁ ପଢ଼ନ୍ତୁ। ସୋ ମୋର ଏଇସବୁ ଏକ୍ଜାମ୍ ଖରାପ ହେଇଯାଇଛି, ମୋତେ ଭଲ ଲାଗୁନି, ଡିପ୍ରେସନ୍ରେ ଅଛନ୍ତି, ତ ଏଇସବୁ ଜିନିଷ ଗୁଡ଼ାକ ଆଣନ୍ତୁ ନାହିଁ। ଆଗକୁ କ'ଣ ଅଛି, ଫ୍ୟୁଚର୍ ଏକ୍ଜାମ୍ କ'ଣ ଅଛି, ମୁଁ କ'ଣ କରିପାରିବି,
ଏସବୁ ଜିନିଷ ଭାବନ୍ତୁ। ଓକେ, ତାକୁ ତ ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ପୁରା ବିଲିଭ୍ ରଖନ୍ତୁ ଯେ ମୁଁ ଯାହା କରୁଛି ପରଫେକ୍ଟ କରୁଛି, ଯାହା ବି ଆଗରୁ କରୁଥିଲି ପରଫେକ୍ଟ କରୁଥିଲି, ଯାହା ଆଗକୁ କରିବି ପରଫେକ୍ଟ କରିବି। ଏଇସବୁ ଜିନିଷ ଆପଣଙ୍କ ମନ ଭିତରେ ରଖନ୍ତୁ, ଦିଲରେ ରଖନ୍ତୁ। ଦେଖନ୍ତୁ, ଦେଖିବେ ସିଓର ସକ୍ସେସ୍ ପାଇବେ। କେବେ ବି ଭାବିବେନି ଯେ ନାଇଁ ମୁଁ ତ ଅନେଷ୍ଟ ୱେରେ ପରିଶ୍ରମ କରୁଛି, ଅନେଷ୍ଟଲି ପଢ଼ୁଛି, ତ ଏକ୍ଜାମ୍ କାହିଁ ମୁଁ କ୍ରାକ୍ କରିପାରୁନି। ଦେଖନ୍ତୁ ଗୋଟେ କଥା, ଯଦି ଆପଣ ଅନେଷ୍ଟ ୱେରେ ପଢ଼ୁଛନ୍ତି ନା, ଯଦି ଅନେଷ୍ଟ ୱେରେ ପଢ଼ୁଛନ୍ତି, ସକ୍ସେସ୍ ଯେବେ ନା ଯେବେ ହେଲେ ମିଳିବ। କାହିଁକିନା କର୍ମ ୱିଲ୍ ବି ରିଟର୍ନ। କର୍ମର ଫଳ ଲେଟ୍ ହଉନା କାହିଁକି, ନିଶ୍ଚୟ ମିଳେ। ଓକେ, ସୋ ଆମ ଭାଗବତ ଗୀତାରେ ଲେଖା ହେଇଛି କ'ଣ, ଯେ କର୍ମ ୱିଲ୍ ବି ରିଟର୍ନ। ଓକେ, କର୍ମର ଫଳଟା ନିଶ୍ଚୟ ଫେରିବ। ୟୁନିଭର୍ସର କନେକ୍ଟ ଡଟ୍ ଏଇଟା, ଯେଉଁ ୱେରେ ଆସିକି ଆପଣମାନେ ସେ ଡଟ୍ରେ ପହଞ୍ଚିଯିବେ, କନେକ୍ସନ୍ରେ ପହଞ୍ଚିଯିବେ। ଆଜି ନ ହେଉଛି କେବେ ଗୋଟେ ହେଇଯିବ ହଠାତ୍। ସୋ ଡୋଣ୍ଟ ବିଲିଭ୍ ଇନ୍ ଲକ୍। 100%ରୁ 97% ହାର୍ଡ଼ୱାର୍କ, 3% ଲକ୍। ମଜା ପଡ଼ିଲା ତ? ସୋ ହାର୍ଡ଼ ୱାର୍କ ଇଜ୍ ଦ କେ ଟୁ ସକ୍ସେସ୍। ଓକେ, ସୋ ସେଥିପାଇଁ ଜଷ୍ଟ ଏଭ୍ରି ଡେଜ୍, ଏଭ୍ରି ମୋମେଣ୍ଟ, ଏଭ୍ରି ଆୱାର ନିଜକୁ ନିଜ କାମରେ ହିଁ ବିତାନ୍ତୁ। ଆପଣ ନିଜର କାମ କ'ଣ, ସେ କାମରେ ହିଁ ଫୋକସ୍ କରନ୍ତୁ, ଅନ୍ୟ କାମରେ ଫୋକସ୍ କରନ୍ତୁ ନାହିଁ। ଆଲତୁ ଫାଲତୁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ସର୍କଲ୍, ରିଲେଟିଭ୍ ସର୍କଲ୍, ସୋସିଆଲ ମିଡ଼ିଆ, ଏଇସବୁ ଜିନିଷ ଦୂରେଇ ଯାଆନ୍ତୁ। ଆଉ ଯେଉଁ ଡିଷ୍ଟ୍ରାକ୍ସନ୍, ନା କହିବା ଶିଖନ୍ତୁ। ଲୋକଙ୍କୁ ଜଣାଇବା ଦରକାର ଯେ, ଲୋକମାନଙ୍କୁ ଜଣାଇବା ଦରକାର ଯେ ଆପଣମାନେ ତାଙ୍କ କାମରେ ନୁହନ୍ତି ବୋଲି। ଓକେ, ନିଜ କାମରେ ଫୋକସ୍ କରନ୍ତୁ, ସବୁ କିଛି ଭୁଲିଯାଅ। ଯାହା ବି ହେଇଛି ନା ସେଟା ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ଠିକ୍ ସେ ନିଅନ୍ତୁ, ଫ୍ୟୁଚରକୁ ଏହିଟ୍ ରଖନ୍ତୁ। ଓକେ, ସୋ ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ହନେଷ୍ଟଲି ପାଠ ପଢ଼ନ୍ତୁ। ପାଠ ପଢ଼ିବା ପାଇଁ ଖାଲି ଏମିତି ନୁହେଁ ଯେ ମୁଁ ଶୋଇକି ପଢ଼ିବି। ହଁ, ଯେମିତି ପଢ଼ୁଛ ପଢ଼, କିନ୍ତୁ ହନେଷ୍ଟଲି ପଢ଼, ହନେଷ୍ଟଲି ପରିଶ୍ରମ କରନ୍ତୁ। ଦେଖିବେ ସକ୍ସେସ୍ ଯେବେ ହେଲେ ମିଳିବ। ଲେଟ୍ ବି ହେଉ ନା କାହିଁକି, କିନ୍ତୁ ଧମାକଦାର ହେବ। ପ୍ୟାନିକ୍ ହେଇକି, ଟେନସନ୍ ହେଇକି, ନା ମୁଁ ଏଇ ଚାକିରି କରିବି, ସେଇ ଚାକିରି କରିବି, ଏଇଟା କରିବି, ସେଇଟା କରିବି, ଟେନସନ୍ ହେଇଯାଇକି ଯେତେ ଆପଣ ତରବର ହେଇଯିବେ ନା, ବହୁତ ବଡ଼ ଭୁଲ କାମ କରିଦେବେ। ତେଣୁ ଡୋଣ୍ଟ ପ୍ୟାନିକ୍, ହାଭ୍ ପେସେନ୍ସ ରଖନ୍ତୁ। ସ୍ଲୋ ଷ୍ଟେଡି, ଆସ୍ତେ ଆସ୍ତେ, ଟିକେ ଟିକେ ମୁଭ୍ ଅନ୍ କରନ୍ତୁ, ଚାଲନ୍ତୁ। ଓକେ, କର୍ମ ୱିଲ୍ ବି ରିଟର୍ନ, ରିମେମ୍ବର ଦିସ୍। ଓକେ, କର୍ମ ୱିଲ୍ ବି ରିଟର୍ନ। ଓକେ, ସୋ ଯାହା ବି ହେଇଛି ଭୁଲି ଯାଆନ୍ତୁ, ଏସବୁ ଏକ୍ଜାମ୍ ଯାହା ବି ହେଇଛି ଭୁଲି ଯାଆନ୍ତୁ, ଫ୍ୟୁଚର୍ ପାଇଁ ପଢ଼ନ୍ତୁ, ଓ ନିଜ ଉପରେ ବିଲିଭ୍ ରଖନ୍ତୁ। ଓକେ, ହଉ, ଜୟ ହିନ୍ଦ, ରହିଲି, ଥ୍ୟାଙ୍କ ୟୁ ଅଲ୍।